ଲକ୍ଷ୍ମୀଧରପୁର ବୋଲି ଗୋଟେ ଗାଁଟେ ଥିଲା। ସେଇ ଗାଁରେ ଏକ ଧନୀ ପରିବାର ବସବାସ କରୁଥିଲେ। ସେହି ପରିବାରର ମୁଖ୍ୟ ଥିଲା ରାମୁ। ସେହି ପରିବାରରେ ତା ଝିଅ ଏବଂ ତା ପୁଅ ଓ ତା ସ୍ତ୍ରୀ ରହୁଥିଲେ। ରାମୁ ତାଙ୍କ ଘର ପାଖ ସହରକୁ କାମ କରିବାକୁ ଯାଇଥାଏ। ରାମୁର ପ୍ରଥମ ସ୍ତ୍ରୀ ମରିଯାଇଥିବାରୁ ସେ ଦ୍ୱିତୀୟ ବିବାହ କଲା ଓ ସେଇ ସାବତ ମାଟି ଝିଅଟିକୁ ବହୁତ ହଇରାଣ କରିଥାଏ। ଏ ଝିଅ, ଘର କାମ କରୁଛୁ? ଯାହାଡେ ବାସନ ପଡିଛି ମାଜିବୁ। ହଉ ମା, ମୁଁ ଯାଉଛି ବାସନ ମାଜିବି। ଏବଂ ରୀମା ମଧ୍ୟ ତା ସାବତ ମାକୁ କିଛି କହେନି, ଯାଇ ସବୁ ଘର କାମ କରିଦିଏ। ଦିନକର କଥା। ବାପା, ଆଗକୁ ଗଣେଶ ପୂଜା ଆସି ତେ ମୋ ପାଇଁ ଗୋଟେ ନୂଆ ସାର୍ଟ ଆଣିଦବ। ହଉରେ ମା, ଏବେ କାଲି ମୁଁ ଗୋଟେ ନୂଆ ସାର୍ଟ ଆଣିଦେବି ଆଉ। ନାଇଁ, ଏବେ ପାଖରେ ପଇସା ନାହିଁ, ତୋ ପାଇଁ କିଛି ଡ୍ରେସ ଆଣି ହବନି। ଝିଅଟି ମନ ଦୁଃଖରେ ଘର ଭିତରକୁ ଚାଲିଗଲା। ସୁମତି, ତମେ ଯୋଗ ଏମିତି କଣ ପାଇଁ କହିଲ? ସେ ଖରାପ ଭାବିଲାନି? ହେ, ତମ ଝିଅ ପାଇଁ ତମେ ସାର୍ଟ ଆଣିଲେ ଆଣ, ନହେଲେ ନାହିଁ ମୋ ପୁଅ ପାଇଁ ଗୋଟେ ନିଶ୍ଚିନ୍ତ ସାର୍ଟ ଆଣିବ। କିଛି ଦିନ ପରେ ରାମୁ ତା ପରିବାରକୁ ଧରି ଏକ ସୁନ୍ଦର ଜାଗାକୁ ବୁଲିବାକୁ ଚାଲିଗଲା ଏବଂ କିଛି ସମୟ ମଧ୍ୟରେ ସେ ଯାଇ ରେଲୱେ ଷ୍ଟେସନରେ ପହଞ୍ଚିଗଲେ ଓ ଟ୍ରେନରେ ବସି ଏକ ସୁନ୍ଦର ଜାଗାକୁ ବୁଲିବାକୁ ଚାଲିଗଲେ। ଗତ 2 ଦିନ ଧରି ସେମାନେ ଟ୍ରେନରେ ଯାତ୍ରା କରିଥିଲେ। କିଛି ସମୟ ମଧ୍ୟରେ ସେ ଯାଇ ସେ ସୁନ୍ଦର ଜାଗାରେ ପହଞ୍ଚିଗଲେ। ପିଲାମାନେ, ଜାଗାଟା ତମକୁ କେମିତି ଲାଗୁଛି? ହଁ ବାପା, ଜାଗା ତ ବହୁତ ବଢିଆ ହେଇଛି। ସେମାନେ ବୁଲାବୁଲି କରିସାରିଲା ପରେ ଏକ ହୋଟେଲରେ ଯାଇ ରହିଲେ। ଆରେ ପିଲାମାନେ, ତମ ରୁମ ଯାଇ ତମେ ଶୀଘ୍ର ଶୋଇପଡ। କାଲି ଆମର ସକାଳୁ ସକାଳୁ ଟ୍ରେନ ଅଛି। ସୁମତି, ତମେ କଣ ଅପେକ୍ଷା କଲ? ଚାଲ ଆମେ ଯିବା ଆମ ରୁମକୁ। ସେମାନେ ସକାଳୁ ସକାଳୁ ଉଠି ଗାଁକୁ ଯିବାକୁ ବାହାରି ପଡିଲେ। ସେମାନେ ଟ୍ରେନରେ ଗଲାବେଳେ ତା ମାଟି ଏକ ଷଡ଼ଯନ୍ତ୍ର ରଚୁଥାଏ। ଏ ବଦମାସ ଟୋକିକୁ ମାଝି ଜମା ବି ଛାଡିବିନି। ସେ ମୋ ପୁଅର ଭାଗ ନବ, ତାକୁ ମୁଁ ଟ୍ରେନରୁ ଠେଲିକି ମାରିଦେବି। ଏବଂ ସେ ସାବତ ମାଟି ସେ ଝିଅଟିକୁ ଟ୍ରେନରୁ ଠେଲି ମାରିଦେଲା। ଟ୍ରେନଟି ହଠାତ୍ କିନି ଅଟକିଗଲା ଏବଂ ସବୁ ଲୋକ ଯାଇ ସେଇ ଝିଅ ପାଖରେ ଭିଡ଼ ହୋଇଗଲେ। ସେଇ ଝିଅଟିକୁ ତା ବାପା ମା ଆମ୍ବୁଲାନ୍ସରେ ଧରି ଗାଁକୁ ଚାଲିଗଲେ। କିଛି ଦିନ ପରେ ଗାଁ ଲୋକଟି ସେ ଷ୍ଟେସନ ବାଟ ଦେଇ ଗଲା ବେଳେ ସେ ସେଇ ଝିଅକୁ ଭୂତ ରୂପରେ ଦେଖିଲା ଏବଂ ଗାଁ ଲୋକଟି ଡରି ଘରକୁ ପଳାଇଲା। ସେଇ ଭୂତଟି କେବଳ ସବୁ ସ୍ତ୍ରୀ ଲୋକମାନଙ୍କୁ ମାରିଦିଏ। କାହାକୁ ଛାଡିବିନି, ସମସ୍ତଙ୍କୁ ମାରିବି। ସନ୍ଧ୍ୟା ହେଲେ ସେ ଷ୍ଟେସନ ପାଖ ଗାଁ ଲୋକମାନେ ସବୁ ଘରକୁ ଡରି ପଳାନ୍ତି। ଦେଖିବି ଗାଁ ଲୋକ ତମେ ସବୁ କେତେ ଦିନ ଲୁଚୁଛ। ତା ପରଦିନ ସକାଳୁ ସକାଳୁ ସବୁ ଗାଁ ଲୋକ ମିଶି ତାନ୍ତ୍ରିକ ପାଖକୁ ଚାଲି ଯାଆନ୍ତି। ବାବା, ଆମ ଗାଁରେ ଗୋଟେ ଭୂତରେ ବୁଲୁଛି। ହଁ, ମୁଁ ମୋ ଦିବ୍ୟ ଶକ୍ତି ବଳରେ ମୁଁ ସବୁ ଜାଣିପାରୁଛି। ଚାଲ ସେ ଭୂତକୁ ବନ୍ଦୀ କରିବା। ହଉ ବାବା, ଚାଲ ଯିବା। ତାପରେ ତାନ୍ତ୍ରିକ ଓ ଗାଁ ଲୋକ ଏକାଠି ହୋଇ ରେଳ ଧାରଣା ପାଖକୁ ଚାଲି ଯାଆନ୍ତି ସେ ଭୂତକୁ ବନ୍ଦୀ କରିବା ପାଇଁ। ବାବା, ଏଇ ଜାଗାରେ ସେ ଝିଅଟି ମରିଥିଲା। ଚାମୁଣ୍ଡା, ତମେ ସବୁ ପଛକୁ ପଳ। ମୁଁ ସେ ଭୂତକୁ ଏଇଠୁ ଡାକୁଛି। ଚାମୁଣ୍ଡାୟ ଓମ୍ କ୍ଲିଂ କ୍ଲିଂ ସ୍ୱାହା। ଏ ଓଣିଆ, ତୁ ମତେ କଣ ବି ଡାକିଛୁ? ତତେ ମୁଁ ମାରିଦେବି। ଆଲୋ ଏ ଭୂତୁଣି, ତୁ ଲୋକମାନଙ୍କୁ କଣ ବି ହଇରାଣ କରୁଛୁ? ତୁ କେମିତି ମଲୁ? ଶୁଣିବା ତ ମୁଁ କେମିତି ମଲି। ହଉ ତାହେଲେ ଶୁଣ, ମୋର ଗୋଟେ ସାବତ ମା ଥିଲା। ତାପରେ ମୁଁ ଭାଗ ନେଇଛି ବୋଲି ସେ ମତେ ଟ୍ରେନ ଠେଲି ମାରିଦେଲା। ତମେ ବ୍ୟସ୍ତ ହୁଅନି, ଆମେ ତମକୁ ସୁନିଶ୍ଚିତ ନ୍ୟାୟ ଦବୁ। ସେଇ ତାନ୍ତ୍ରିକଟି ତା ମନ୍ତ୍ର ବଳରେ ସେଇ ଭୂତଟିକୁ ଜଳାଇଦେଲା ଓ ଗାଁ ଲୋକ ମିଶି ତା ମାଆକୁ ଜେଲ ପଠାଇଦେଲେ। ସାଙ୍ଗମାନେ, ଆମ ଭିଡିଓ ତମେ ମାନେ ସମସ୍ତେ ଦେଖୁଛ, ହେଲେ ଆମ ଚ୍ୟାନେଲକୁ କେହି ସବସ୍କ୍ରାଇବ କରିନ। ଯଦି ସବସ୍କ୍ରାଇବ ନ କର ତାହେଲେ ଆମ ନୂଆ ଭିଡିଓ ତମେ କିଛି ଦେଖିପାରିବ ନାହିଁ। ଆଜି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।